ओम शांति। चैनल माध्यम रे देखु थिबा मोर आत्मिक भाई भोनी मानंकु अभिनंदन। ओम शांति। आज मु मनस्थ करिछि जे मोर किछि प्रैक्टिकल अनुभव सुनया पई। आपण माने निश्चित भावे जानिछन्ति जे प्रजापिता ब्रह्मा कुमारी ईश्वरीय विश्वविद्यालय रे जे माने शिक्षा ग्रहण करती निश्चित भावे लक्ष्य नहीं कि आसु एवं आम जीवन को आम परिवर्तन करी थाउ। तो यही आपण माने देखु थिबे ब्रह्मा कुमारी भौनी मानकु आपण माने जितेबेले देखंती जे माने किए माने केउठु आछंती एमानकर लाइफस्टाइल कोन, तो ए विषय आपण माने निश्चित भावे अनभिज्ञ थांती। आज मु मोर अनुभव सुनैबाकु मनस्थ करिछि। मोर शरीर नाम बिके अरुणा। मु वर्तमान बारंग सेवा केन्द्र रे सेवा देउछि। जे मु आपण मानक सामना रे आज ब्रह्मा कुमारी हेछि सेथि पई मते बहुत बाधा विघ्न सहिबाकु पड़िथिला, किंतु ताहा आज मोर जीवन कहानी हे जाइछि। मु बहुत छोट बळु भक्ति पूजा पाठ करूथिली। मु चतुर्थ श्रेणी रे जेतबेले पाठ पढ़ूथिली मु बुद्धदेवंकर जीवन कहानी छोटिया कथाटिए पढ़ीथिली जे कामनार विनाश रे दुखर विनाश। मु सेतबेले छोट होइथिले मध्ये मो मनरे एई कथाटा बहुत आनंद देइथिला जे वास्तवरे जदि किछि मनरे सेतबेले एते बुझि न पारुथिले भी एतिकि बुझि पारथिली जे मनरे जदि किछि इच्छा रखा जाए ताहाले दुख मिलिबो। तो सेबेठारु मोर अल्प बहुते छोट बुद्धि अनुसारे किछि किछि साधना मु करूथिली। तापरे स्वामी विवेकानंदकर साधना देखि मु सबळे भावे जे ये केमिति एते महात्मा हेले कोन साधना कले मु तांको भळिया हेई परंती। ए संसार भितरे मोर मनबुद्धि नथिला। एमिति मो जीवन रे अनेक महात्मा महानात्मा कर देखि मु इच्छा करे सबळे सेमानक भळि हेबा पई। श्रीमा अरविंदक आश्रम रे भी मु जाय पाठचक्र रे केते दिन क्लास करिछि। तापरे श्री श्री ठाकुर अनुकूलचंद्रंकर दीक्षा मध्य मु नेइथिली। तेणु सेथिरे मध्य मु बहुत दिन सत्संग जाइछि एवं सेथिरे मध्य मो जीवन रे बहुत बड़ परिवर्तन आसीथिला। किंतु ता परे परे आम गाँव रे गाँ मंदिर रे गोटे प्रदर्शनी लागिथिला। मु सेठी जाई देखिली जे वास्तवरे चित्र सब कौन लगा हेछि। भौणी माने सब धला पोशाक पिंधि जाई भाई माने जाई से माने सब कौन बुझौ थांती। मु जाई सेठारे शुणिली। मु भाबिली ये बोधे अन्य कौनसी संस्थार कि आम हिंदू धर्मर कथा नुहे। किंतु मु जेतबेले देखिली जे से चित्र प्रदर्शनी रे लक्ष्मी नारायणकर चित्र लगा हेछि, तो सेतबेले मु बुझिली जे आमर हिंदू धर्म कथा देवी देवता मानकर कथा। तापरे मु बुझिबाकु चेष्टा कली। तापरे आमे जेतबेले प्रदर्शनी सरीगला आम गाँवें भाई भोनी माने जाई पुनी सात दिन पाठ्यक्रम आरंभ कले। मु सेतबेले तो ठाकुरंकर दीक्षा नहीं थिली, तो से जो भौनी माने सबू शुणुले एवं आमर गाँवर सब भौनी माने शुणुले मु यही उद्देश्य नहीं कि जाइली जे मुझे जाए तांको सत्संग रे शुणी जे आमर जो सत्संग हम से निमंत्रण देले से माने आशी आम सत्संग रे जोग देवे आम भितर गोटे बंधुता सृष्टि हे यही भाव नहीं मुझी शुणापी। किंतु मोर छोट बेल जो लक्ष्य थिला जे संसार प्रति मोर एते माने मु भावुथिली जे कोनोसी मते गोटे रास्ता मिली जाऊ जे संसार भितरे पशिबार मोर इच्छा नथिला। किंतु मु देखिली जे भौणी मानको एठी बहुत अग्राधिकार दिया जाउछि आउ सबु संस्थारे पुरुष प्रधान जे सेठारे भाई मानको ही सबु अग्राधिकार दिया जाउछि। किंतु एठी भौणी माने आश्रम रे रहउछन्ति ज्ञान शुणउछन्ति गाँ गाँ जाए सेवा करउछन्ति। तेणु ये कथा देखि मते बहुत भल लगी। तापरे धीरे धीरे आमे सात दिन
ପାଠ୍ୟକ୍ରମ କଲୁ। ଆମେ ସେତେବେଳେ ଆମ ଗାଁରେ 25 କନ୍ୟା ଏ ଜ୍ଞାନକୁ ଶୁଣୁଥିଲୁ। ତାପରେ ସେ ଜ୍ଞାନ ପ୍ରତିଦିନ ଶୁଣୁ ଶୁଣୁ ତ ଘରେ ଏମିତି କିଛି ଭାବୁନଥିଲେ, ଭାବିଲେ ପାଠପଢ଼ା ତ ସରିଯାଇଛି ଆଉ ସେମାନେ ସତ୍ସଙ୍ଗକୁ ଯାଉଛନ୍ତି ଭଲ କଥା। କିନ୍ତୁ ବାବାଙ୍କର ଯେଉଁ ଧାରଣା ନିୟମ ଯେତେବେଳେ ଆମେ ପାଳନ କରିବାକୁ ଚେଷ୍ଟା କଲୁ ସେତେବେଳେ ଘରେ ଟିକେ ବିଘ୍ନ ପଡ଼ିଲା। ତେଣୁ ଘର ପରିବାର ଲୋକ ସମସ୍ତେ ବନ୍ଦ କଲେ ଯେ ସେ ସତ୍ସଙ୍ଗକୁ ଯିବା ଆବଶ୍ୟକ ନାହିଁ। କିନ୍ତୁ ଆମେ ସେତେବେଳେ ବାବାଙ୍କୁ ଭଲ ଭାବରେ ବୁଝିସାରିଥିଲୁ। ବିଶେଷ ଭାବରେ ମୁଁ ଗୁପ୍ତ ଭାବରେ ଏତେ ପ୍ରତ୍ୟକ୍ଷ ନହେଲେ ବି ଯେ ମୁଁ ବାବାଙ୍କୁ ମନେ ମନେ ସବୁବେଳେ କହେ ଯେ ମୁଁ କେମିତି ଭଉଣୀମାନଙ୍କ ଭଳି ଆଶ୍ରମରେ ଯାଇକି ରହିବି। ତ ଏମିତି ଯେତେବେଳେ ନିଶ୍ଚୟ ବୁଦ୍ଧି ହେଇଗଲା ତ ପରିବାର ଲୋକ ଯେହେତୁ ଆମେ କନ୍ୟା ତେଣୁ ଆମକୁ ଶାଦୀ କରିବା ପାଇଁ ମାନେ ପ୍ରସ୍ତାବ ଦେଲେ। କିନ୍ତୁ ମୋର ଇଚ୍ଛା ନଥିବା କାରଣରୁ ଆମର ଦିଦି କମଲେଶ ଦିଦି ଆଉ ସୁଲୋଚନା ଦିଦିଙ୍କୁ ମୁଁ ଜଣେଇଲି ଏବଂ ଦିଦି କହିଲେ ତୁମେ ଯଦି ଆସିପାରିବ ତାହେଲେ ଭଲ କଥା। ତ ଏଇଭଳି କିନ୍ତୁ ସବୁର ମୂଳ ଆଧାର ହେଉଛି ବାବାଙ୍କ ପ୍ରତି ନିଶ୍ଚୟ। ମୁଁ ମୁଖରେ କାହାକୁ କିଛି କଥା ପ୍ରକାଶ କରି ନପାରିଲେ ବି ମନେ ମନେ ସବୁବେଳେ ବାବାଙ୍କ ସହିତ ଯୋଗ ଲଗାଏ ଏବଂ ବାବାଙ୍କୁ ସବୁ କଥା କହେ, ବାବାଙ୍କୁ ପତ୍ର ଲେଖେ ଏବଂ ବାବା ସବୁ ପତ୍ରର ଉତ୍ତର ଦିଅନ୍ତି। ସେ ଉତ୍ତର ହେଉଛି ଆମର ମୁରଲୀ। ଆପଣମାନେ ସମସ୍ତେ ଜାଣିଥିବେ ଯେ ମୁରଲୀ ହେଉଛି ଭଗବାନଙ୍କର ପ୍ରେମ ପତ୍ର। ସେ ମୁରଲୀରେ ହିଁ ଭଗବାନ ସବୁ ପ୍ରଶ୍ନର ଉତ୍ତର ଦେଇଥାନ୍ତି। ଆଉ ମୋ ଜୀବନରେ ଯାହା ମୋ ପ୍ରଶ୍ନ ଆସେ ମୁଁ ବାବାଙ୍କୁ ହିଁ ପଚାରେ ଏବଂ ବାବା ସେ ମୁରଲୀରେ ହିଁ ସବୁ ପ୍ରକାର ଉତ୍ତର ଦେଇଥାନ୍ତି। ତ ବାବା ସେଦିନ ତାପରେ ମୁଁ ଯେତେବେଳେ ମୁରଲୀ ପଢ଼ିଲି ବାବା କହିଥିଲେ ଯେ ହିମ୍ମତ ଅଛି ତ ହିମ୍ମତ ହେ ତୋ ଘର ସେ ନିକଲ କର ଦେଖାଓ। ତୋ କନ୍ୟା 21 ଜନମ କା ଉଦ୍ଧାର କରନେ ବାଲେ ହେ, 21 ସ୍କୁଲ କା ଉଦ୍ଧାର କରନେ ବାଲେ ହେ। ତୋ ବାବାଙ୍କର ଏଇ କଥା ଶୁଣି ମୋତେ ଲାଗିଲା ଯେ ବାବା ନିଶ୍ଚିତ ଭାବରେ ମୋତେ ସପୋର୍ଟ କରୁଛନ୍ତି ଆଉ ମୁଁ ନିଶ୍ଚିତ ଭାବରେ ଘର ତ୍ୟାଗ କରି ଆଶ୍ରମକୁ ଯିବି ଆଉ ମୁଁ ଆଶ୍ରମରେ ରହି ସେବା କରିବି। କିନ୍ତୁ ଘରେ ବହୁତ ବିରୋଧ ଥିଲା, ତଥାପି ମୋର ବଡ଼ ଭାଇ ବିରୋଧ କରୁଥିଲେ କିନ୍ତୁ ସେ ମୋତେ କହିଲେ ଏ ଗାଁରେ ରହିଲେ ଏ ସତ୍ସଙ୍ଗକୁ ଯାଉଛି, ତେଣୁ ସିଏ ମୋତେ କଟକ ନେଇ ଆସିଲେ। ତ ମୁଁ ଭାବିଲି ଯେ ମୋ ପାଇଁ ଆହୁରି ସହଜିଆ ହେଇଗଲା, ବାବା ମୋ ପାଇଁ ଆହୁରି ସହଜ କରିଦେଲେ ଯେ ଝାଞ୍ଜିରୀ ମଙ୍ଗଳା ମୋ ପାଇଁ ଆହୁରି ପାଖ ହେଇଗଲା। କିନ୍ତୁ ମୁଁ ସେତେବେଳେ ହିନ୍ଦୀ ବି ଏତେ ଜାଣିନଥାଏ। ମୁଁ ଯେତେବେଳେ ଫୋନ୍ କଲି ଦିଦିଙ୍କୁ, ବଡ଼ ଦିଦିଙ୍କୁ, ବଡ଼ ଦିଦି ମୋର କଥା ଏତେ ବୁଝିପାରିଲେ ନାହିଁ କିନ୍ତୁ ପୁଣି ସୁଲୋଚନା ଦିଦିଙ୍କୁ ଦେଲେ। ତ ଦିଦି ସେଇଠୁ ମୋ ସହିତ କଥା ହେଲେ। ତ ବଡ଼ ଦିଦି କହିଲେ ଠିକ୍ ଅଛି ଯେ ତୁମେ ଆସ ଆଉ କେନ୍ଦୁଝର ସେବା କେନ୍ଦ୍ରକୁ ଯାଅ। କିନ୍ତୁ ମୁଁ ଆଶ୍ରମକୁ ମାନେ ଝାଞ୍ଜିରୀ ମଙ୍ଗଳେ ଆସିଲି ନାହିଁ। ଦିଦି ମୋତେ ଫୋନ୍ ନମ୍ବର ଦେଇଦେଲେ ଆଉ ମୁଁ ଫୋନ୍ ନମ୍ବର ଆଶ୍ରମର ଫୋନ୍ ନମ୍ବର ନେଇକି ମୁଁ ବାହାରିଲି କେନ୍ଦୁଝର ଘରୁ। ସେଦିନ ଭାଇଙ୍କୁ, ଭାଇ ଆଉ ଭାଉଜ ଯାଇଥିଲେ ସ୍କୁଲକୁ ପିଲାମାନଙ୍କୁ ଛାଡ଼ିବା ପାଇଁ। ତ ମୁଁ ବାବାଙ୍କୁ ୟାଦ କରି ଘରୁ ସେଦିନ କାହାକୁ ନ କହି ମୁଁ ପଳେଇ ଆସିଲି ବାବାଙ୍କ ଘରକୁ। କୁଆଡ଼େ ମୁଁ ରାସ୍ତା ଦେଖିନି କି କେନ୍ଦୁଝର ବି କେବେ ମୁଁ ଦେଖିନି କି ଯାଇନି। ତ କିନ୍ତୁ ଜାଣିଥିଲି ଏତିକି ଯେଉଁ ଆମର କ୍ଷୀରଦ ଭାଇ ଅଛନ୍ତି ସେ ମୋତେ ସେ କେନ୍ଦୁଝରରେ ଜ୍ଞାନ ପାଇଥିଲେ ଆଉ ସିଏ ମଧ୍ୟ ଆମକୁ ପ୍ରେରଣା ଦିଅନ୍ତି, କ୍ଲାସ୍ କରାନ୍ତି। ସିଏ କହିଥିଲେ ଯେ ମାନେ ବସ୍ଷ୍ଟାଣ୍ଡ ଠାରୁ ଆଶ୍ରମ ହେଉଛି 15 ମିନିଟର ରାସ୍ତା। ମୁଁ ଏତିକି କେବଳ ଜାଣିଥିଲି ଯଦି ଏତେ ପାଖ ତାହେଲେ ନିଶ୍ଚିତ ଭାବରେ ମୁଁ ଯାଏ ବାବାଙ୍କ ଘରେ ପହଞ୍ଚି ପାରିବି। ଏବଂ ବାଦାମବାଡ଼ି ବସ୍ଷ୍ଟାଣ୍ଡକୁ ଆସିଲି ଆଉ ବସ୍ରେ ଟିକେଟ୍ କଲି, ବସିଲି। କୁଆଡ଼େ ରାସ୍ତା ମୁଁ ଜାଣିନି, ବାବାଙ୍କ ଭରସାରେ ମୁଁ ବସିଲି। ଏବଂ ଦିଦି ଫୋନ୍ କରିଦେଇଥିଲେ, ଆମର ଯିଏ ବଡ଼ ଭଉଣୀ ଥିଲେ ବିନ୍ଦୁ ଭଉଣୀ କେନ୍ଦୁଝରରେ। ମୁଁ ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ବସିଲି, ବସ୍ରେ ବସି ସିଧା କେନ୍ଦୁଝର ଗଲି। ତ 8 ଘଣ୍ଟାର ରାସ୍ତା। ତ ସେଠି ଯେତେବେଳେ ପହଞ୍ଚିଲି, ବସ୍ରୁ ଓହ୍ଲେଇଲି, ତ ଗୋଟେ ରିକ୍ସାବାଲାକୁ ପଚାରିଲି ଯେ ଆପଣ ବ୍ରହ୍ମାକୁମାରୀ ଆଶ୍ରମ ଦେଖିଛନ୍ତି? ତ ସେ କହିଲା ହଁ ଭଉଣୀ ମୁଁ ଦେଖିଛି। ସେ ମୋତେ ସିଧା ନେଇକି ଆଶ୍ରମରେ ଛାଡ଼ିଦେଲା।
ମାନେ ମୋତେ ଆଉ କାହାକୁ ପଚାରିବାକୁ ପଡ଼ିଲାନି ଯେ ବ୍ରହ୍ମାକୁମାରୀ ଆଶ୍ରମ କେଉଁଠି ବୋଲି। ତୋ ବଡ଼ ଦିଦି କହିଦେଇଥିଲେ ଭଉଣୀକୁ, ତେଣୁ ସେଠାରେ ଯେଉଁ ଭଉଣୀମାନେ ଥିଲେ ମୋତେ ସ୍ୱାଗତ କଲେ, ଆଉ ମୋ ବିଷୟରେ ମଧ୍ୟ ଜଣେଇ ଦେଇଥିଲେ। ଆଉ ସେଠିକାର ବଡ଼ ଭଉଣୀ ବିନ୍ଦୁ ଭଉଣୀ ଥିଲେ, ଆଉ ସେ ମୋତେ ଗୁପ୍ତ ଭାବରେ ସେଠି ରଖିଲେ ଦିଦି, ଯେହେତୁ ତାଙ୍କୁ ମୋ ବିଷୟରେ କହିଦେଇଥିଲେ ଯେ ମୁଁ ଘରୁ ଗୁପ୍ତ ଭାବରେ ଯାଇଛି ବୋଲି। ଘରେ ବି ବହୁତ ବ୍ୟସ୍ତ ହୋଇ ଆସି ଖୋଜିଲେ, କିନ୍ତୁ ଦିଦିଙ୍କର ଯେହେତୁ ମୋତେ ରକ୍ଷା କରିବାର ଥିଲା, ତେଣୁ ଦିଦି ସେମାନଙ୍କୁ ବୁଝେଇ ଘରକୁ ପଠାଇଦେଲେ, ଆଉ ମୋ ନାଁ ମଧ୍ୟ ବଦଳେଇଦେଲେ ମୋତେ। ଦିଦି ମୋର, ମୋ ନାଁ ଥିଲା ସ୍ନେହଲତା, କିନ୍ତୁ ଦିଦି, ବଡ଼ ଦିଦି ମୋର ନାଁ ରଖିଲେ ଅରୁଣା, ଯେ କାଳେ କିଏ ମୋତେ ଚିହ୍ନିଦେବ ବୋଲି। ଆଉ 2-3 ମାସ ପର୍ଯ୍ୟନ୍ତ ସେ ଆଶ୍ରମରେ ମୋତେ କେହି ବି ଜାଣିନଥିଲେ ମୁଁ ସେଠି ଅଛି ବୋଲି। ତାପରେ ଭଉଣୀମାନଙ୍କର ପାଳନରେ ଭଉଣୀ ଯେମିତି ହାତ ଧରି ସବୁ ମୋତେ ଶିଖାଇଦେଲେ, ପ୍ରଦର୍ଶନୀ ବୁଝେଇବା, ମୁରଲି ପଢ଼େଇବା, ଆଉ ଟୋଲି କରିବା, ସବୁକିଛି ଭଉଣୀମାନେ ଶିଖାଇଦେଲେ। ବଡ଼ ଭଉଣୀଙ୍କର, ବିନ୍ଦୁ ଭଉଣୀଙ୍କର ମାତୃବତ ପାଳନରେ ମୋର ବ୍ରହ୍ମାକୁମାରୀ ଜୀବନ ଆରମ୍ଭ ହେଲା। ତାପରେ ମୁଁ ସେଠି 2 ବର୍ଷ ରହିଲି। 3 ବର୍ଷ ପରେ ଆମ ଘରକୁ ଆସିବାକୁ ଦିଦି ମୋତେ ଛୁଟି ଦେଲେ। ମୋ ଯିଏ ମା ଥିଲେ ସେ ବହୁତ ମୋତେ ବହୁତ ସ୍ନେହ କରୁଥିଲେ, ଆଉ ବହୁତ ମୋତେ ଭଲ ପାଆନ୍ତି, ତେଣୁ ସେ ମୋତେ ଆସିଲେ ଝାଞ୍ଜିରମଳା ଦେଖା କରିବା ପାଇଁ। ଭାଇ ଭାଉଜ ସମସ୍ତେ ଦେଖା କରିବା ପାଇଁ ଆସିଲେ, ଆଉ ଦିଦି ତାଙ୍କୁ ଏଭଳି ତରିକାରେ ବୁଝେଇ ଦେଲେ ଯେ ସେମାନେ, ଦିଦି ଏଇ କଥା କହିଥିଲେ ତାଙ୍କୁ ବଡ଼ ଦିଦି, ଯେ ସେ ତୁମ ପାଖରେ ଏତେ ବର୍ଷ ଝିଅ ହୋଇଥିଲା, ଏବେ ମୋ ଝିଅ, ଏଇ କଥା କହି ସେମାନଙ୍କୁ ବୁଝେଇ ଦେଲେ। ଏବଂ ମୁଁ ଆଶ୍ରମରେ ସେବା କରିଚାଲିଲି। ପ୍ରତ୍ୟେକ ମୁହୂର୍ତ୍ତରେ ବାବାଙ୍କର ମଦତ ମୋତେ ଆଜି ପର୍ଯ୍ୟନ୍ତ ମିଳିଚାଲିଛି। ମୁଁ ଯାହା ବି ଜୀବନରେ ସମସ୍ୟା ହୁଏ ସବୁବେଳେ ବଡ଼ମାନଙ୍କୁ ଜଣାଏ, ଆଉ ବଡ଼ ଦିଦି ସୁଲୋଚନା ଦିଦିଙ୍କର ଦୁଆଏଁ, ବରଦାନୀର ହାତ ମୋ ମସ୍ତକ ଉପରେ ଅଛି, ସେମାନଙ୍କର ଦୁଆଁରେ ହିଁ ମୁଁ ଆଜି ପର୍ଯ୍ୟନ୍ତ ଆଗକୁ ବଢ଼ିଛି। ତାପରେ ଏଭଳି ଅନୁଗୁଳ ସେବା କେନ୍ଦ୍ର, ଆଉ ହାତୀବାରୀ, ଏଭଳି ଅନେକ ସେବା କେନ୍ଦ୍ରରେ NTPC ସେବା କରି ଆସିଛି, ତେଣୁ ବର୍ତ୍ତମାନ ମୁଁ ବାରଙ୍ଗ ସେବା କେନ୍ଦ୍ରରେ ସେବା କରୁଛି। ଆଉ ସବୁବେଳେ ଦିଦିଙ୍କର ମୋ ଉପରେ ସ୍ନେହ, ଶ୍ରଦ୍ଧା, ବରଦାନ ଯେହେତୁ ଅଛି, ମୁଁ ଏତିକି ଅନୁଭବ କରେ। ମୁଁ ଭାବେ ଯେ ମୋ ଭିତରେ କିଛି ବିଶେଷତା ନାହିଁ, କିନ୍ତୁ ମୁଁ ଯଦି ଆଜି ବ୍ରହ୍ମାକୁମାରୀ ହେଇ ଆପଣମାନଙ୍କ ଆଗରେ ଠିଆ ହୋଇଥାଏ, ତାହେଲେ ବଡ଼ମାନଙ୍କର ଧୂଆଁଏଁ ଆଶୀର୍ବାଦ ଆଉ ବାବାଙ୍କର ଆଶୀର୍ବାଦ ହିଁ ମୋତେ ଆଗକୁ ବଢ଼େଇ ଚାଲିଛି। ଆଉ ମୁଁ କେବେ ଭାବିନି ଯେ ମୁଁ କାହିଁକି ବ୍ରହ୍ମାକୁମାରୀ ହେଲି। ମୁଁ ସବୁବେଳେ ଖୁସି ମୋତେ ଲାଗେ ଯେ ମୁଁ ବ୍ରହ୍ମାକୁମାରୀ ହେଇଛି, ଭଲ ହେଇଛି, ଆଉ ବାବାଙ୍କର ନାମବାଲା କରିବା ପାଇଁ ମୁଁ ଦୃଢ଼ ପ୍ରତିଜ୍ଞା କରିଛି ଯେ ମୁଁ କେବେ ହେଲେ ବି ବାବାଙ୍କର ହାତ ଆଉ ସାଥି ଛାଡ଼ିବି ନାହିଁ। ବାବାଙ୍କ ଘରେ ରହି ଅନ୍ତ ପର୍ଯ୍ୟନ୍ତ ମୁଁ ସେବା କରିଚାଲିବି, ଏଇ ମୋର ଦୃଢ଼ ନିଶ୍ଚୟ। ଓମ୍ ଶାନ୍ତି।